ହାଇ ସାଙ୍ଗମାନେ, welcome to my mini vlog। ଅନୁଗୁଳରେ ମୁଁ ଆଜି ଗୋଟେ ଏମିତିଆ ଜିନିଷ ଖାଇଲି, ଯୋଉଟା କି ବହୁତ କମ୍ ଲୋକ ଖାଇଥିବେ। କଣ, ବହୁତ କମ୍ ଲୋକ ଦେଖିବି। ଅନୁଗୁଳରେ ଯେତେବେଳେ ଦୋକାନ ବଜାର ବନ୍ଦ ହେଇଯାଏ, ସେତେବେଳେ ଏଇ ଭାଇ ତାଙ୍କ ଦୋକାନ ଖୋଲିଥାଏ, ଯୋଉଟା କି ତାଙ୍କ ଜିନିଷ ବହୁତ ହି ଖାସ୍ ଥାଏ, ଯୋଉଟା କି ଖାଲି ଲିମିଟେଡ୍ ଲୋକ ହିଁ ଖାଇଥାଏ। ସେଇଥିପାଇଁ ତ ଅଧଘଣ୍ଟାରୁ ଘଣ୍ଟେ ଭିତରେ ତାଙ୍କର ସବୁ ଜିନିଷ ସରିଯାଇଥାଏ। ହଁ, ସେତେବେଳେ ମୁଁ ଏଇ ଭାଇଙ୍କ ବିଷୟରେ ହିଁ କହୁଥିଲି। ଏ ଭାଇଙ୍କ ହାତରୁ ଥରେ କୁଲଫି ଖାଆନ୍ତୁ ଆପଣ, ସବୁ କୁଲଫିର ଟେଷ୍ଟ ଭୁଲିଯିବେ। ଏ ଭିଡ଼ିଓଟା ମୁଁ ରାତି 10:30 ପାଖାପାଖି ସୁଟ୍ କରିଥିଲି, ତ ଆପଣମାନେ ଦେଖିପାରୁଥିବେ ତାଙ୍କର ଅଧାରୁ ଅଧିକ ଜିନିଷ ସରିଗଲା। ତ ଯେଉଁମାନେ ବି ସବୁ ଏଇ କୁଲଫିର ମଜା ନେବାକୁ ଚାହୁଁଛନ୍ତି, ତ ରାତି 10ଟାରୁ 10:30 ଭିତରେ ଆସିବେ, ତ ଏ ଭାଇଙ୍କି ଅନୁଗୁଳ ମାର୍କେଟ ଭିତରେ ପାଇଯିବେ। ଆଉ ହଁ, ମୁଁ କିଛି ୟାଙ୍କର ପ୍ରମୋସନ ଭିଡ଼ିଓ ସୁଟ୍ କରୁନି। ଯୋଉଟା ମୋତେ ନିଜକୁ ଭଲ ଲାଗିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ଏଇ କୁଲଫି ଖାଇନାହାନ୍ତି, ସେମାନେ ଜଲ୍ଦି ଆସିକି ଏଇ କୁଲଫି ଟେଷ୍ଟ କରନ୍ତୁ। ଆଉ ଯେଉଁମାନେ ଖାଇଛନ୍ତି, ସେମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ସତ କଥା କହିବି ତ, ଏ କୁଲଫି ଖାଇକି ମଜା ଆସିଗଲା, ପୁରା ଛୋଟବେଳ କଥା ମନେ ପଡ଼ିଗଲା। ଆଜିକା ଡେଟ୍ରେ ଏମିତି କୁଲଫି ବହୁତ ହି କମ୍ ଲୋକ ବନଉଛନ୍ତି। ଯେଉଁମାନେ ଛୋଟବେଳେ ଖାଇଥିବେ, ସେମାନେ ନିହାତି ଜାଣିଥିବେ ଛୋଟବେଳ କୁଲଫି ଆଉ ଆଜିକା କୁଲଫି ଭିତରେ କେତେ ଫରକ ଅଛି।